ନମସ୍କାର। ଭାରତୀୟ ଜନତା ପାର୍ଟିର ନେତା ତଥା ଆମ ସମସ୍ତଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୌକି ଏବେ ଟଳମଳ ହେଉଛି। କହିବେ ସେ ତ ଏବେ ଏବେ ପ୍ରଧାନମନ୍ତ୍ରୀ ହେଲେ, କେମିତି ଟଳମଳ ହେଲା? ନୀତିଶ ଆଉ ନାଇଡୁ, ଆଜି ଆନ୍ଧ୍ରପ୍ରଦେଶରେ ଯାହା ହାଲତ, ଆଉ ମୋଦି ତାଙ୍କୁ କୌଣସି କ୍ଷତି ପହଞ୍ଚାଇ ପାରିବେ ନାହିଁ, କିନ୍ତୁ ନୀତିଶ କୁମାର ତ ପହଞ୍ଚାଇ ପାରିବେ ମୋଦିଙ୍କୁ କ୍ଷତି, ବା ନୀତିଶ କୁମାରଙ୍କୁ ମୋଦି କ୍ଷତି ପହଞ୍ଚାଇ ପାରିବେ। ଚିରାଗ ପାଶୱାନ ଅଛନ୍ତି, ପ୍ରଶାନ୍ତ କିଶୋର ଅଛନ୍ତି। ଆପଣମାନେ ଜାଣିଥିବେ, ପ୍ରଶାନ୍ତ କିଶୋରଙ୍କର କମ୍ପାନୀ ଉପରେ ଆଜି ପର୍ଯ୍ୟନ୍ତ ରେଡ୍ ହେଇନାହିଁ। ଆପଣମାନେ ଦେଖିଥିବେ ଛୋଟ ଛୋଟ ନ୍ୟୁଜ୍ ଚ୍ୟାନେଲ୍, ତା ଉପରେ ମଧ୍ୟ ମୋଦି ସରକାର ରେଡ୍ କରିଛି। ପ୍ରଶାନ୍ତ କିଶୋରଙ୍କ କମ୍ପାନୀ, ଯେଉଁ କମ୍ପାନୀ ଯାଇକି ବିଭିନ୍ନ ଜାଗାରେ ମୋଦିଙ୍କୁ ହରାଇବାରେ କାର୍ଯ୍ୟ କରିଛି, ସମସ୍ତଙ୍କୁ ସହାୟକ ହେଇଛି, ସେ କମ୍ପାନୀ ଉପରେ ଆଜି ପର୍ଯ୍ୟନ୍ତ ରେଡ୍ ପଡ଼ିନାହିଁ। ନିଶ୍ଚିତ ଭାବରେ ଭାବିବାର ସମୟ ଏଇଟା। ସେ ମଧ୍ୟ ଗୋଟେ ପାର୍ଟି ତିଆରି କରୁଛନ୍ତି ପ୍ରଶାନ୍ତ କିଶୋର। ତେଣୁକରି ପ୍ରଧାନମନ୍ତ୍ରୀ ମୋଦି ଏଣୁ ମାଇଲେ ବ୍ରହ୍ମ ହତ୍ୟା, ସେଣୁ ମାଇଲେ ଗୃହ ହତ୍ୟା। ଯଦି ସେ ନୀତିଶ କୁମାରକୁ ବିହାରରେ କମଜୋର କରିବା ପାଇଁ ଚାହିଁବେ, ତାଙ୍କ ସିଟ୍ ଏଠି କମିବ ଆଉ ତାଙ୍କ କୁର୍ସୀଟା ଚାଲିଯିବ, ପ୍ରଧାନମନ୍ତ୍ରୀ କୁର୍ସୀ। ତେଣୁକରି ମୁଁ ସେଇଥିଲାଗି କହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର କୁର୍ସୀ ଏବେ ପୁରା ଟଳମଳ ଅବସ୍ଥାରେ। ଆଗରୁ ଯେଉଁ ଛାତିରେ ହାତ ବାଡ଼େଇ କହୁଥିଲେ ଯେ ଆମେ ବଡ଼ ବଡ଼ ନିର୍ଣ୍ଣୟ ନେବୁ, ତାଙ୍କ ନେତାମାନେ କହୁଥିଲେ ଆମେ ସମ୍ବିଧାନ ବଦଳେଇ ଦେବୁ, ଗୋଟିଏ ଲୋକ ରାହୁଲ ଗାନ୍ଧୀ କ'ଣ ଅବସ୍ଥା କଲେ ମୋଦିଙ୍କର। ଉତ୍ତରପ୍ରଦେଶ ଦେଇକି କୁଆଡ଼େ ଦିଲ୍ଲୀ ରାସ୍ତା ଆସେ, I ସେଇଟା ଜଳ ଜଳ କରି ଦେଖାଯାଉଛି। ଉତ୍ତରପ୍ରଦେଶ ଦେଇକି ହିଁ ଦିଲ୍ଲୀ ରାସ୍ତା ଆସୁଛି। ସେଠି ପ୍ରଧାନମନ୍ତ୍ରୀଙ୍କର ପ୍ରଚଣ୍ଡ ହାର ହେଉଛି। ମୋଦି ସେଇଠୁ ଲଢ଼ୁଛନ୍ତି, କିନ୍ତୁ ସେଠି ସପା ଯେ ଇଣ୍ଡିଆ ଗଠବନ୍ଧନର ସହଯୋଗୀ, ସେ ଭଲ ରେଜଲ୍ଟ ସେଠି କରୁଛନ୍ତି। କଂଗ୍ରେସ ମଧ୍ୟ ସେଠି ଭଲ ରେଜଲ୍ଟ କରୁଛି। କିନ୍ତୁ ମୋଦିଙ୍କର କ'ଣ ହେଲା? ଏତେ ଭୋଟରେ ଜିତୁଥିବା ବ୍ୟକ୍ତି ଆଜି ପାଖାପାଖି ଲକ୍ଷେ ଭୋଟରେ ଜିତିବା ପାଇଁ ପଳେଇ ଆସିଲା। ଆଉ ଯେଉଁଠି ଯେଉଁ ରାମ ମନ୍ଦିରଙ୍କୁ ନେଇ ସେ ରାଜନୈତିକ ମୁଦ୍ଦା କରିଥିଲେ, ଆଜି ରାମ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଦେଖିଲେ, ଯିଏ ଜଗନ୍ନାଥଙ୍କୁ ନେଇକି ରାଜନୀତି କଲା, ତାକୁ ମଧ୍ୟ ଶ୍ରୀ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଉଚିତ ଜବାବ ଦେଲେ। ତେଣୁକରି ମୋଦିଜୀ ସାବଧାନ, ନୀତିଶ ନାଇଡୁ ପଲଟୁଛନ୍ତି।